କଣ ଦେଖୁଛନ୍ତି ଆଉ କଣ ଭାବୁଛନ୍ତି? ଏବେ ତ 2026 ହେଲାଣି। ଏବେ ଆପଣ ଯାହା ବି କରୁଛନ୍ତି ସବୁ କିଛି ଅନଲାଇନ ହିଁ କରୁଛନ୍ତି। ତାହେଲେ ଅନଲାଇନରେ ଇନକମ କରିବା ପାଇଁ କାହିଁ ଡରୁଛନ୍ତି? ବହୁତ ସାରା ପିଲା ଅଛନ୍ତି ଯୋଉମାନେ କି ଅନଲାଇନରେ ଇନକମ କରିବା ପାଇଁ ତାଙ୍କୁ ପଚାରିବାକୁ ପଡୁଛି, ଭାବିବାକୁ ପଡୁଛି। ଆଉ ସେମାନେ କାହାକୁ ପଚାରୁଛନ୍ତି? ଯାହାକୁ ସେମାନେ ଜାଣିଛନ୍ତି, ମାନେ ତାଙ୍କର ସାଙ୍ଗ ସାଥୀ ପ୍ୟାରେଣ୍ଟସ୍, କି ଯିଏ କି ଆଗରୁ ସୋସିଆଲ ମିଡିଆ ବିଷୟରେ କିଛି ବି ଜାଣିନାହାନ୍ତି, ଯୋଉମାନେ ଜାଣିନାହାନ୍ତି କି ଏଇ ପ୍ଲାଟଫର୍ମରେ ଲୋକମାନେ କେମିତି ଇନକମ କରୁଛନ୍ତି, ତ ତାଙ୍କ ମାନଙ୍କୁ ଯାଇ ପଚାରୁଛନ୍ତି। ଯଦି ଆପଣ ମାନେ ତାଙ୍କ ମାନଙ୍କୁ ପଚାରିବେ, ସେ ଆପଣ ମାନଙ୍କୁ କଣ ସଜେସନ ଦେବେ? ତାଙ୍କ ମାଇଣ୍ଡ ସେଟଅପ୍ ଯାହା, ଆପଣଙ୍କ ମାଇଣ୍ଡ ସେଟଅପ୍ ବି ସେଇଆ। ତ ଆପଣ ମାନଙ୍କୁ ବି ସେ ସେଇ ରିଆକ୍ସନ ଦେବେ ଯାହା ଆପଣ ମାନେ ଆଗକୁ ଗ୍ରୋ କରିପାରିବେନି। ଯଦି ଆପଣ ମାନଙ୍କୁ ଗ୍ରୋ କରିବାର ଅଛି, ତ ଆପଣ ମାନେ ସେମାନଙ୍କ ସଲ୍ୟୁସନ ନିଅନ୍ତୁ ଯୋଉମାନେ ଏଇ ପ୍ଲାଟଫର୍ମରେ କାମ କରୁଛନ୍ତି, ନାଇଁ କି ଆପଣ ବାହାର ଲୋକଙ୍କୁ ପଚାରନ୍ତୁ ଯିଏ କି ଏଇ ପ୍ଲାଟଫର୍ମରେ କେବେ ବି କାମ କରିନାହାନ୍ତି। ସୋ ଯୋଉମାନେ ବି ଚାହୁଁଛନ୍ତି ଅନଲାଇନରେ କାମ କରିବା ପାଇଁ, ଯୋଉମାନଙ୍କ ଷ୍ଟାଟସ ଷ୍ଟୋରୀରେ ଏଇ ଭିଡିଓ ଦେଖୁଛନ୍ତି, ସେମାନଙ୍କୁ ଜଲ୍ଦି ଜଲ୍ଦି ଡିଏମ କରନ୍ତୁ। ସିଏ ଆପଣଙ୍କୁ ସବୁ ଡିଟେଲ୍ସ ବୁଝେଇଦେବେ, କମ୍ପାନୀ ରିଗାର୍ଡିଂ ସବୁ ଡିଟେଲ୍ସ। ତ ଜଲ୍ଦି ଜଲ୍ଦି ଡିଏମ କରନ୍ତୁ, ଜମା ବି ଲେଟ୍ କରି